ଆଜିଠାରୁ 14 ଦିନିଆ ଲକ୍ଡାଉନ୍ ଭଦ୍ରକ ସହରାଞ୍ଚଳର ଯାଞ୍ଚ କଡ଼ାକଡ଼ି। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକ୍ଡାଉନ୍ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ସହରାଞ୍ଚଳ ମଧ୍ୟରେ ଲକ୍ଡାଉନ୍କୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଓ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ପୋଲିସ ବିଭାଗ ତରଫରୁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ସରକାରଙ୍କ ନିୟମାନୁସାରେ ସକାଳ 6 ଘଟିକା ସମୟରୁ ଦିବା 12 ଘଟିକା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅନ୍ୟାନ୍ୟ ବ୍ୟବସାୟିକ ଅନୁଷ୍ଠାନ, ଯାନବାହନ ଚଳାଚଳ ପ୍ରଭୃତି ବନ୍ଦ ରହିଛି। ସେହିପରି ଦେଖିବା ବାଇପାସ୍ ଛକ, କଲେଜ ଛକ, ବନ୍ଦ ଛକର ମୁଖ୍ୟ ଛକରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଆରମ୍ଭ ହୋଇଯାଇଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଜଣେ କୋଭିଡ ରୋଗୀଙ୍କ ମୃତ୍ୟୁ। ଅକ୍ସିଜେନ ଅଭାବରୁ ଜଣେ କରୋନା ସଂକ୍ରମିତ ମହିଳା ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ଅକ୍ସିଜେନ ଅଭାବ ନଥିଲା, ଡକ୍ଟର ନର୍ସ ସମସ୍ତେ ଥିଲେ। ମହିଳା ଜଣକ କରୋନା ସଂକ୍ରମିତ ଥିଲେ ଜାଣି ମଧ୍ୟ କେହି ପାଖକୁ ଆସିନଥିଲେ। ସମସ୍ତଙ୍କ ଆଖି ଆଗରେ ରୋଗୀ ଛଟପଟ ହେଉଥିଲେ, କିନ୍ତୁ କେହି ତାଙ୍କ ଦୁଃଖ ବୁଝିଲେ ନାହିଁ। ଏମିତିକି ଡାକ୍ତର ଓ ନର୍ସ ମଧ୍ୟ ଉପସ୍ଥିତ ରହି ତାଙ୍କୁ ଛୁଇଁଲେ ନାହିଁ। ଶେଷରେ ଅକ୍ସିଜେନ ନ ପାଇ ରଡ଼ି ଛାଡ଼ି ଛାଡ଼ି ଲୋକଟା ଚାଲିଗଲା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଏହି ଘଟଣା। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳର ମୈତାପୁର ଗାଁରେ ଗୋମତୀ ସିଂ ଛାତିରେ ଯନ୍ତ୍ରଣା ହେବାରୁ ମହିଳା ଜଣକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ମହିଳା ଜଣକ ଆଉଟଡୋରରୁ ଆସିଲେ ଜେନେରାଲ ଫିମେଲ ୱାର୍ଡକୁ। ସେଠାରେ କୋଭିଡ ଟେଷ୍ଟ ପରେ ପଜିଟିଭ ହେବାରୁ ଡାକ୍ତର କହିଲେ କୋଭିଡ ୱାର୍ଡକୁ ଯାଉ, ଏଠି ତୁମର ଚିକିତ୍ସା ହୋଇପାରିବ ନାହିଁ। ତାଙ୍କ ଘର ଲୋକେ ଡାକ୍ତରକୁ ଅକ୍ସିଜେନ ଦେବାକୁ କହିଥିଲେ, ହେଲେ ତାଙ୍କ ଦୁଃଖ କେହି ଶୁଣିଲେ ନାହିଁ। ୱାର୍ଡରେ ଥିବା ଅକ୍ସିଜେନ ତାଙ୍କ ପାଇଁ ଉଦ୍ଦିଷ୍ଟ ନଥିବା କଥା ଡ୍ୟୁଟିରେ ଥିବା ଡାକ୍ତର ବେଣୁଧର ସାର୍ କହିଥିଲେ। ଶୀଘ୍ର ମେଡିକାଲ ଛାଡ଼ିଯିବାକୁ ମଧ୍ୟ କହିଥିଲେ। ଡକ୍ଟର ନର୍ସ କେହି ପାଖକୁ ନ ଆସି ତାଙ୍କ ଘର ଲୋକଙ୍କୁ କହିଲେ ତୁମେ ତାଙ୍କୁ କୋଭିଡ ୱାର୍ଡକୁ ନେଇଯାଅ ଏବଂ ମହିଳା ଜଣଙ୍କୁ ରେଫର ମଧ୍ୟ କରିଦେଇଥିଲେ। ସନ୍ଧ୍ୟା 6ଟାରେ ମେଡିକାଲକୁ ଆସିଥିବା ମହିଳା ଜଣଙ୍କ ଏ ୱାର୍ଡ ସେ ୱାର୍ଡ ହୋଇ 7:30ରେ ବିନା ଡାକ୍ତର ଦେଖାରେ ପିଣ୍ଡାରେ ପଡ଼ି ପଡ଼ି ମୃତ୍ୟୁବରଣ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ଚେକଅପ୍ ପାଇଁ ଆସିଥିବା ବ୍ୟକ୍ତି ଯଦି କରୋନା ପଜିଟିଭ ହୁଏ, ଡକ୍ଟର ଓ ନର୍ସ ଉପସ୍ଥିତିରେ ଅକ୍ସିଜେନ ନ ପାଇ କ'ଣ ମୃତ୍ୟୁବରଣ କରିବା ଦରକାର? ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।